ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ ଅସ୍ମିତାର ପରିଚୟ ଓଡ଼ିଆ ଭାଷା ଆନ୍ଦୋଳନରେ ଅନ୍ୟତମ ଆଲୋକବର୍ତ୍ତିକା ଓଡ଼ିଆ କଥା ସାହିତ୍ୟର ଯୁଗପୁରୁଷ ତାଙ୍କ ସାହିତ୍ୟକୁ ନେଇ କେତେ ଗବେଷଣା କେତେ ଆଲୋଚନା ଓ ପର୍ଯ୍ୟାଲୋଚନା ତାଙ୍କ ସୃଜନୀର ସାର୍ବଜନୀନତା ହିଁ ତାଙ୍କର ଶ୍ରେଷ୍ଠତା ଆଜି ସେହି ପ୍ରବାଦ ପୁରୁଷଙ୍କ 108ତମ ଜୟନ୍ତୀ ଶାନ୍ତିକାନନ ଗଡ଼ଗଡ଼ିଆ ଘାଟ ଆଉ ସମାଧି ପୀଠରେ ବ୍ୟାସକବିଙ୍କ ସ୍ମୃତି ଆଜି ସଜଳ ତାଙ୍କୁ ଓଡ଼ିଆ ଜାତି ମନେ ପକାଉଛି ବ୍ୟାସକବିଙ୍କ ସ୍ମୃତିକୁ ସୁଦୀର୍ଘ ଓ ମହାର୍ଘ୍ୟ କରିବା ପାଇଁ ବିଭିନ୍ନ ସ୍ତରରେ ଅହରହ ଉଦ୍ୟମ ଜାରି ରହିଛି ଜୟନ୍ତୀରେ ସଂକ୍ରାନ୍ତି ପୁରୁଷଙ୍କୁ ସମସ୍ତେ ମନେ ପକାଇଛନ୍ତି ତାଙ୍କର କୃତି ଓ ସ୍ମୃତି ରକ୍ଷା ପାଇଁ ଅନେକ ଉଦ୍ୟମ ହୋଇଛି ତଥାପି ଅନେକ କିଛି କାମ କରାଯିବାକୁ ବାକି ରହିଛି ବୋଲି କୁହନ୍ତି ବୁଦ୍ଧିଜୀବୀ ସଂକ୍ରାନ୍ତି ପୁରୁଷ ଫକୀରମୋହନଙ୍କର ଆଜି ଜନ୍ମଦିନ ତାଙ୍କର ସ୍ମୃତି ଓ କୃତି ରକ୍ଷା ପାଇଁ ସରକାରୀ ସ୍ତରରେ ଏବଂ ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ହେଲେ ତାଙ୍କର ସ୍ମୃତି ଓ କୃତି ରକ୍ଷା ପାଇଁ ଏବେ ବି ଆମକୁ ଅନେକ କିଛି କାମ କରିବାକୁ ବାକି ରହିଛି ତେବେ କେଉଁ କେଉଁ କାମ ଆମକୁ କରିବାକୁ ବାକି ରହିଛି ସେ ନେଇ ଆସନ୍ତୁ ପଚାରି ବୁଝିବା ଫକୀରମୋହନ ପରିଷଦ ସହିତ ଜଡ଼ିତ ଥିବା କିଛି ସାହିତ୍ୟିକ ଏବଂ ବୁଦ୍ଧିଜୀବୀମାନଙ୍କୁ ଫକୀରମୋହନଙ୍କର ସ୍ମୃତି ରକ୍ଷା କରିବା ପାଇଁ ବହୁତ କିଛି କାମ ବାକି ରହିଛି ଆମେ ବିଶେଷ କରି କେବଳ 365 ଦିନରେ ଫକୀରମୋହନଙ୍କର ଅଳ୍ପ କିଛି 20ଟି ଗଳ୍ପ ଏବଂ ଅଳ୍ପ କିଛି ବିଷୟରେ ଆଲୋଚନା କରିଥିଲୁ ଆଗକୁ ଆହୁରି ଆମର ଆଶା ଅଛି ପ୍ରତ୍ୟେକ ବିଦ୍ୟାଳୟରେ ଫକୀରମୋହନଙ୍କୁ ଘରେ ଘରେ ବିଦ୍ୟାଳୟରେ ପ୍ରତ୍ୟେକ ଛୁଆମାନଙ୍କୁ ଜାଣିବା ପାଇଁ ଆମେ ପ୍ରତ୍ୟେକ ବିଦ୍ୟାଳୟରେ ଗୋଟେ ଗୋଟେ ଯଦି ଫକୀରମୋହନଙ୍କର ଷ୍ଟାଚ୍ୟୁ ରଖାଯିବ ତାହେଲେ ଫକୀରମୋହନଙ୍କୁ ସେ ନିଶ୍ଚିତ ଅତି ପାଖରୁ ଜାଣିପାରିବେ ଏବଂ ତା ଆଉ ଗୋଟେ ଗୋଟେ ଛୋଟ ଛୋଟ ବହି ଫକୀରମୋହନଙ୍କର ମୁଁ ଗୋଟେ 365 ଦିନ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ମୁଁ ଗୋଟେ ଫକୀରମୋହନ ସେନାପତି ଛୁଟିଆ ଗଳ୍ପ ତାଙ୍କର ସଂକ୍ଷିପ୍ତର ଜୀବନୀ ଗୋଟେ ମୁଁ ଆମେ ଏଇ ପରିଷଦ କରିଛନ୍ତି ଗୋଟେ ସଂକଳନ କରାହେଲା ଯେଉଁଟାକି ମୃତ୍ୟୁଞ୍ଜୟ ମିଶ୍ରର ପଣ୍ଡିତ ସେ କରିଥିଲେ ସେଇଟାକୁ ଆର୍ଟିକେଲ ହିସାବରେ ବାହାରିଥିଲା ତାକୁ ଥିଲା ଆମେ ସଂକଳନ କରିକି ଆମେ ଗୋଟେ ଫକୀରମୋହନ ସେନାପତି ଗୋଟେ ଛୁଟିଆ ଛୋଟିଆ ବହି କରାହେଇଛି ସେ ବହି ଯଦି ପ୍ରତ୍ୟେକ ସ୍କୁଲରେ ପ୍ରତ୍ୟେକ ଛୁଆଙ୍କ କତିରେ ପହଞ୍ଚିଯାଆନ୍ତା ସେ ଫକୀରମୋହନଙ୍କୁ ନିଶ୍ଚିତ ତାଙ୍କ ଜୀବନୀରୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଠାରେ ଅତି ସଂକ୍ଷିପ୍ତ ଆକାରରେ ଅଛି ତେଣୁ ତାଙ୍କର ଏଇସବୁ ଆମେ ଯଦି କରନ୍ତେ ତାହେଲେ ନିଶ୍ଚିତ ଫକୀରମୋହନଙ୍କୁ ଜାଣିପାରିଥାନ୍ତେ ପ୍ରତ୍ୟେକ ପିଲା ଫକୀରମୋହନ ତ ଜଣେ କିମ୍ବଦନ୍ତୀ ପୁରୁଷ ତା'ର ଯେଉଁ ରହିଛି ତା'ର କୀର୍ତ୍ତି ଆଉ କୃତି ପାଇଁ ଯେଉଁ ସ୍ମୃତି ଆହୁରି ଅନେକ କଥା ରହିଛି ଏଠି ତ ଯେଉଁ ଶାନ୍ତିକାନନ କରୁଛି ତା'ର ନିଜସ୍ୱ ଗୃହିଣୀ ଆର୍ ନିଜସ୍ୱ ଗୃହିଣୀ ହେଲେ ତା'ର ଗୋଟିଏ ହେଇପାରନ୍ତା ଫକୀରମୋହନଙ୍କର ଗୋଟେ ମ୍ୟୁଜିୟମ୍ ହେଇପାରନ୍ତା ତାଙ୍କର ଯେତେ କୃତି ଯେତେ ତାଙ୍କର ରହିଛି ତାଙ୍କର ଆସବାବପତ୍ର ଯେମିତି ଅନ୍ୟ ମହାପୁରୁଷମାନଙ୍କର ଅଛି ସେଟା ହେଇପାରିଥାନ୍ତା ଗୋଟେ କଥା ରହିଛି ଆଉ ଗୋଟେ କଥା ହେଉଛି ଫକୀରମୋହନ ତ ଆଜି ସାରା ଭାରତବର୍ଷ ବିଷୟରେ ବି ତାଙ୍କୁ ଲୋକେ ଜାଣିଲେଣି କିନ୍ତୁ ତାଙ୍କ ଉପରେ ଇଂରାଜୀର ଯେଉଁ ପୁସ୍ତକ ତାଙ୍କର କୃତି କୀର୍ତ୍ତି ଇଂରାଜୀ ଭାଷାରେ ଯଦି ଅନୁଦିତ ହୁଅନ୍ତା ଯେଉଁଟାକି ଆମର ପରିଷଦର ସ୍ୱପ୍ନ ରହିଛି ଆମର ଇଚ୍ଛା ରହିଛି ସେଇଟା ହେଲେ ଆଉ ଟିକେ ତାଙ୍କର ପ୍ରଚାର ପ୍ରସାର ହେଇପାରନ୍ତା ସାରା ଭାରତବର୍ଷର ଯେମାନେ ଓଡ଼ିଆ ପଢ଼ିପାରୁନ୍ତି ସେମାନେ ପଢ଼ିପାରନ୍ତି ମୋ ମତରେ ଗୋଟେ ଖୁବ୍ ସୁଦୃଶ୍ୟ ସ୍ମୃତି ଭବନ ହେବା ଉଚିତ ଯେଉଁଠିକି ଲାଇବ୍ରେରୀ ଫକୀରମୋହନଙ୍କର ସମସ୍ତ ପୁସ୍ତକ ଏବଂ ଯେଉଁ ସବୁ ମିଳୁଛି ପତ୍ରପତ୍ରିକା ଏବଂ ତାଙ୍କ ଜୀବନୀ ବିଷୟରେ ସମ୍ପୂର୍ଣ୍ଣ ଆତ୍ମଜୀବନୀ ଏଗୁଡ଼ିକ ସବୁ ରଖିବା ଉଚିତ ଏବଂ ରିସର୍ଚ୍ଚ ସ୍କଲର୍ମାନଙ୍କ ପାଇଁ ସେଥିରେ ମଧ୍ୟ ବ୍ୟବସ୍ଥା ରହିବା ଉଚିତ କେମିତି ପଢ଼ିବେ କ'ଣ କରିବେ ଏସବୁ ସେ ସ୍ମୃତି ଭବନରେ ବ୍ୟବସ୍ଥା ରହିବା ଉଚିତ ତା ଛଡ଼ା ଯେ ଶୌଚାଳୟ ଇତ୍ୟାଦି ଏଗୁଡ଼ାକ ରହିବା ଉଚିତ ଆଉ ସିଧାସଳଖ କହିବାକୁ ଚାହୁଁଛି କିଛି ହେଇନାହିଁ ଏପର୍ଯ୍ୟନ୍ତ ସବୁ ପ୍ରତିଶ୍ରୁତିରେ ଚାଲିଛି ଏବଂ ଯେଉଁ ଜାଗା ଉପରେ ଛିଡ଼ା ହେଇ ମୁଁ କହୁଛି ସେଇ ଜାଗାଟି ଫକୀରମୋହନ ସାହିତ୍ୟ ପରିଷଦକୁ ଦେଇ ଦିଆଯାଉ ସରକାର ଦେଇଦିଅନ୍ତୁ ଏବଂ ଏଠି ସବୁକିଛି ଉପଲବ୍ଧ ହେବ ଏବଂ ଗବେଷକ ବା ପିଲାପିଲି ମାନେ ଆସିକି ଉପଲବ୍ଧ ଆସିକି ପଢ଼ାପଢ଼ି କରିବେ ଏଠି
ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।